ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ମୁଖା ଆଜି ଆସିଛି ଆଉ କିଛି ପାଖଣ୍ଡିଙ୍କର ଗୁମର ଖୋଲିବା ପାଇଁ। ଯଦି ଆପଣମାନେ ମୋତେ ପସନ୍ଦ କରୁଥିବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆମକୁ ଭଗବାନ ଆମ ସାରା ପୃଥିବୀକୁ ସୃଷ୍ଟି କରୁଛନ୍ତି, ଜୀବଜଗତ, ନଈ ନାଳ ପାହାଡ଼ ପର୍ବତ ଗଛ ସବୁ ସୃଷ୍ଟି କରିଛନ୍ତି, ତେବେ ଠାକୁର କେବଳ ସଂସ୍କୃତ ଭାଷା କ'ଣ ପାଇଁ ବୁଝୁଛନ୍ତି? ସେ ତ ପୁରା ବ୍ରହ୍ମାଣ୍ଡରେ ଏତେ ଭାଷା ଅଛି, ସେ ସବୁ ଭାଷା ବୁଝିପାରନ୍ତେ। ଆମେ ଯଦି ଠାକୁରଙ୍କୁ ଡାକିବା ଠାକୁର ଶୁଣୁନାହାନ୍ତି, କିନ୍ତୁ କିଛି ଭିକାରୀ ଗୋଷ୍ଠୀ ଆସି ଆମ କତିରୁ ଦାନ ଦକ୍ଷିଣା ନେଇକି ଆମ କଥା ଠାକୁରଙ୍କୁ ସଂସ୍କୃତ ଭାଷାରେ କହୁଛନ୍ତି। ତା ଅର୍ଥ କ'ଣ? ମାନେ ଠାକୁର କ'ଣ କେବଳ ସଂସ୍କୃତ ଭାଷା ହିଁ ବୁଝନ୍ତି, ଆଉ ଓଡ଼ିଆ, ଇଂଲିଶ, ବଙ୍ଗଳା, ହିନ୍ଦୀ ଏସବୁ କିଛି ବୁଝିପାରନ୍ତିନି? ତା'ମାନେ ଏଠି ଠାକୁର ମୂର୍ଖ ନା ଆମକୁ ମୂର୍ଖ ବନାଉଛନ୍ତି ଏଇ ଯେଉଁ ଭିକାରୀ ଗୋଷ୍ଠୀ? ତେଣୁ ଦୟାକରି ଏ ଭିକାରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଆମକୁ ଏମାନେ ମୂର୍ଖ କରି ନିଜର ପେଟ ହିଁ ପୋଷୁଛନ୍ତି।